ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳଦେବତା। ପୁରାଣ ମତରେ ସେ ଅଷ୍ଟମ ବସୁ ଦେବତା। ପ୍ରଭାସଙ୍କ ଔରସରେ ଯୋଗସିଦ୍ଧିଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ମତାନ୍ତରେ ପ୍ରଜାପିତା ବ୍ରହ୍ମାଙ୍କ ନାଭିକମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମ। ଚତୁର୍ଭୁଜ ବିଶ୍ୱକର୍ମା ବାମ ଉପର ହାତରେ ବଟାଳି ଓ ବାମ ତଳ ହାତରେ ମାଟୁଲି, ଦକ୍ଷିଣ ଉପର ହାତରେ ଚକ୍ର ଓ ତଳ ହାତରେ ଆଶୀର୍ବାଦ କରୁଥିବାର ଦୃଷ୍ଟିଗୋଚର ହୋଇଥାନ୍ତି। ଦିବ୍ୟ ବସ୍ତ୍ର ପରିହିତ, ଗଳାରେ ରତ୍ନହାର, ଅନୁପମ ରତ୍ନ ଅଳଙ୍କାରରେ ବିଭୂଷିତ, କର୍ଣ୍ଣରେ ମକରର କୁଣ୍ଡଳ। ସେ ଜ୍ଞାନ ଓ ଅବସ୍ଥାରେ ସମୃଦ୍ଧ ହୋଇଥିଲେ ମଧ୍ୟ କିଶୋର ପରି ପ୍ରତିଭାତ, ଅତ୍ୟନ୍ତ ସୁନ୍ଦର, ତେଜସ୍ୱୀ, କାମଦେବଙ୍କ ପରି କାନ୍ତିମାନ ଅଟନ୍ତି। ବିଶ୍ୱକର୍ମା ସକଳ ଶିଳ୍ପକଳାର ଜନକ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ। ଦେବତାମାନଙ୍କର ସମସ୍ତ ଅସ୍ତ୍ର, ବିମାନ ଆଦି ଏହାଙ୍କ ଦ୍ୱାରା ବିନିର୍ମିତ। ସ୍ୱର୍ଗର ଅମରାବତୀ ହିଁ ତାଙ୍କ ନିର୍ମାଣର ଶ୍ରେଷ୍ଠ ନିଦର୍ଶନ। ଶାସ୍ତ୍ରରେ ବିଶ୍ୱକର୍ମାଙ୍କର ପାଞ୍ଚ ଅବତାର କଥା ବର୍ଣ୍ଣନା କରିଛି। ସେ ପାଞ୍ଚ ଅବତାର ହେଲେ ବିରାଟ ବିଶ୍ୱକର୍ମା, ଧର୍ମବଂଶୀ ବିଶ୍ୱକର୍ମା, ଅଗ୍ନିବଂଶ ବିଶ୍ୱକର୍ମା, ସୁଧନ୍ୟ ବିଶ୍ୱକର୍ମା, ଭୃଗୁବଂଶ ବିଶ୍ୱକର୍ମା। ସ୍କନ୍ଦ ପୁରାଣ ଅନୁସାରେ ବ୍ରହ୍ମା ସ୍ୱରୂପ ଭଗବାନ ବିଶ୍ୱକର୍ମାଙ୍କ ପଞ୍ଚମୁଖ। ବିଶ୍ୱକର୍ମାଙ୍କ ପଞ୍ଚମୁଖ ତଥା ତାଙ୍କ ପୁତ୍ରଙ୍କ ନାମ ହେଲା ମନୁ, ମୟ, ତ୍ୱଷ୍ଟା, ଶିଳ୍ପୀ ଓ ଦେବଜ୍ଞ। ଏମାନେ ଜଣେ ଜଣେ ହିତକାରୀ ଏମାନେ ଜଣେ ଜଣେ ସମାଜର ହିତକାରୀ ପ୍ରଚଣ୍ଡ ଦିବ୍ୟ ମହର୍ଷି ଅଟନ୍ତି। ଏହି ପଞ୍ଚମୁଖ ନାମକରଣ ଅନୁସାରେ ଭଗବାନ ବିଶ୍ୱକର୍ମା ପଞ୍ଚପୁତ୍ର ସଂସାରର ହିତ ପାଇଁ ତଥା ଆନ୍ତ୍ରିକ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରୁଥିଲେ। ମୁନି ଋଷି ବିଶ୍ୱକର୍ମାଙ୍କ ଜ୍ୟେଷ୍ଠ ପୁତ୍ର। ତାଙ୍କ ବିବାହ ଅଙ୍ଗିରା ଋଷିଙ୍କ କନ୍ୟା ଶମ୍ପାଙ୍କ ସହିତ ହୋଇଥିଲା। ଦ୍ୱିତୀୟ ପୁତ୍ର ମୟ ଋଷି, ତାଙ୍କର ବିବାହ ପରାଶର ଋଷିଙ୍କ କନ୍ୟା ସୌମ୍ୟା ସହିତ ହୋଇଥିଲା। ତୃତୀୟ ପୁତ୍ର ତ୍ୱଷ୍ଟା ଋଷିଙ୍କ, ତାଙ୍କର ବିବାହ କୌଶିକ ଋଷିଙ୍କ କନ୍ୟା ଜୟିନୀଙ୍କ ସହିତ ହୋଇଥିଲା। ଚତୁର୍ଥ ପୁତ୍ର ଶିଳ୍ପୀ ଋଷି, ତାଙ୍କ ବିବାହ ଭୃଗୁ ଋଷି କନ୍ୟା କରୁଣା ସହିତ ହୋଇଥିଲା। ପାଞ୍ଚ ପୁତ୍ର ଦେବଜ୍ଞ ଋଷି, ତାଙ୍କ ବିବାହ ପଞ୍ଚମ ପୁତ୍ର ଦେବଜ୍ଞ ଋଷି, ତାଙ୍କ ବିବାହ ଯସ୍ମିନୀ ଋଷିଙ୍କ କନ୍ୟା ଚନ୍ଦ୍ରିକାଙ୍କ ସହିତ ହୋଇଥିଲା। ତାଙ୍କ କୃପା ବଳରେ ବିଭିନ୍ନ ଜ୍ଞାନ କୌଶଳରେ ନୂଆ ନୂଆ ହୁଏ ବୋଲି ସିନ୍ଧୁମାନେ ବିଶ୍ୱାସ କରନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।